ଆପଣଙ୍କୁ ପ୍ରଥମେ ଚିତ୍ର ଦେଖିବାକୁ ଚାହିଁବି। ଆପଣ ଦେଖିପାରୁଥିବେ ଇଏ ହେଉଛି ମୁଖ୍ୟ ଯନ୍ତ୍ରୀ, କୋଠାବାଡ଼ି ବିଭାଗର ମୁଖ୍ୟ ଯନ୍ତ୍ରୀ ଇଞ୍ଜିନିୟର ଦୁଃଖବନ୍ଧୁ ବେହେରାଙ୍କ କାର୍ଯ୍ୟାଳୟ, ଏବଂ କାର୍ଯ୍ୟାଳୟର ତାଙ୍କର ଯେଉଁ ଅସବାବ ପତ୍ରକୁ କେମିତି ବର୍ତ୍ତମାନ ନିଲାମ ପାଇଁ ବାହାର କରାଯାଉଛି ତା ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି। ଆପଣ ସିଧାସଳଖ ଦେଖନ୍ତୁ, କୋର୍ଟଙ୍କ ନିର୍ଦ୍ଦେଶ ପରେ କୋର୍ଟର କର୍ମଚାରୀ ବର୍ତ୍ତମାନ ପହଞ୍ଚିଛନ୍ତି। ଯେତିକି ଇଲେକ୍ଟ୍ରୋନିକ୍ସ ଜିନିଷ ରହିଛି, ପ୍ରିଣ୍ଟର ରହିଛି, ଡେସ୍କଟପ୍ ରହିଛି, ଚେୟାର ଟେବୁଲ, ଏବଂ ତା ସହିତ ଯାହା ବି ରହିଛି ଗଡ୍ରେଜ ଏବଂ ଅନ୍ୟ ଯାହା ବି ଜିନିଷ ରହିଛି ସବୁର ନିଲାମ କରାଯିବ। ସେଥିପାଇଁ ବର୍ତ୍ତମାନ ସରକାରୀ କାର୍ଯ୍ୟାଳୟରୁ ବର୍ତ୍ତମାନ ଏସବୁ ଜିନିଷ ବାହାର କରାଯାଉଛି। ଓକିଲ ଉପସ୍ଥିତ ଅଛନ୍ତି, ପୋଲିସ ଉପସ୍ଥିତ ଅଛି। ବଡ଼ କଥା ହେଉଛି 18 ଲକ୍ଷ ଟଙ୍କା, ସେତେବେଳେ ସରକାରୀ ଗୋଟେ କୋଠା ବାଡ଼ି ନିର୍ମାଣ ହେଉଛି, ସେତେବେଳେ 18 ଲକ୍ଷ ଟଙ୍କା ଦେଇପାରିନାହାନ୍ତି। ବାରମ୍ବାର କୋର୍ଟଙ୍କ ନିର୍ଦ୍ଦେଶ ପରେ ମଧ୍ୟ 18 ଲକ୍ଷ ଟଙ୍କା ଦେଇନାହାନ୍ତି ସରକାର, ଯାହାପରେ କୋର୍ଟ ବାଧ୍ୟ ହୋଇ ଯେଉଁ କନ୍ଷ୍ଟ୍ରକ୍ସନ୍ କମ୍ପାନୀ ଯିଏ ଏ ବିଲ୍ଡିଂ ତିଆରି କରିଥିଲା ବର୍ତ୍ତମାନ ନିର୍ଦ୍ଦେଶ ଦେଇଛନ୍ତି ଯେ ଯେଉଁ ଆସବାବପତ୍ର ଅଛି ତାକୁ ବାହାର କରି ବିକ୍ରି କର ଏବଂ ନିଲାମ କର। ନିଲାମ ହେବା ପରେ ଯେଉଁ ଟଙ୍କା ଆସିବ ସେଟା ସେ କନ୍ଷ୍ଟ୍ରକ୍ସନ୍ କମ୍ପାନୀକୁ ଦିଆଯିବ 18 ଲକ୍ଷ ଟଙ୍କା। ଏବଂ ଏହା ବି ଗୋଟେ ପ୍ରଶ୍ନ ଉଠୁଛି ଯେ ଯଦି ଏସବୁ ଜିନିଷ ନିଲାମ ହୋଇ 18 ଲକ୍ଷ ଟଙ୍କା ନ ହେଲା ତାହେଲେ ହୁଏତ ବିଲ୍ଡିଂର କିଛି ଅଂଶକୁ ମଧ୍ୟ ନିଲାମ କରିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇପାରନ୍ତି। ତେଣୁ ଗୋଟେ ସରକାରୀ କାର୍ଯ୍ୟାଳୟରେ କିଭଳି ଭାବରେ ସରକାରୀ ଅଫିସ କେମିତି ଚାଲିଛି ଏବଂ କେତେ ଖାମଖିଆଲି ମନୋଭାବ ନେଇ ସରକାରୀ ଅଫିସରମାନେ କାମ କରୁଛନ୍ତି, ସରକାର କାମ କରୁଛନ୍ତି, ତାର ଇଏ ଚିତ୍ର ଦେଖିବାକୁ ମିଳୁଛି। ଆପଣ ଦେଖିପାରୁଛନ୍ତି ସରକାରୀ କାର୍ଯ୍ୟାଳୟ ଭିତରେ ଯେଉଁଠି ଅନେକ ସରକାରୀ ଅଫିସର କାମ କରୁଛନ୍ତି ମୁଖ୍ୟ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ, ସେଠୁ କିଭଳି ଭାବରେ ଫ୍ୟାନ ଟେବୁଲ ଏବଂ ଅନ୍ୟ ଆସବାବପତ୍ର ସବୁକୁ କିଭଳି ଭାବରେ ବାହାର କରାଯାଉଛି। ଓକିଲ ମଧ୍ୟ ପ୍ରେଜେଣ୍ଟ ଅଛନ୍ତି। ତେଣୁ ଇଏ ପୁରୁଣା ମାମଲା, 30 ବର୍ଷରୁ ଅଧିକ ସମୟ ଧରି ଏହି ମାମଲା କୋର୍ଟରେ ଚାଲିଥିଲା ଏବଂ ପାଖାପାଖି ବର୍ଷେ ତଳେ କୋର୍ଟ ମଧ୍ୟ ସତର୍କ କରିଥିଲେ ଯେ ଏ ପଇସାକୁ ତାଙ୍କୁ ତୁରନ୍ତ କନ୍ଷ୍ଟ୍ରକ୍ସନ୍ କମ୍ପାନୀକୁ ଦିଆଯାଉ, ଯଦି ନ ଦିଆଯିବ ନିଲାମ ପାଇଁ ଅର୍ଡର କରିବେ, କିନ୍ତୁ ସରକାର ତାକୁ ମାନିନଥିଲେ। ଏବଂ ତାପରେ ବର୍ତ୍ତମାନ ଅର୍ଡର ଦିଆଯାଇଛି ଯେ ଏଇ ଯାହା ଜିନିଷପତ୍ର ଅଛି ଆସବାବପତ୍ର ସବୁକୁ ନିଲାମ କରାଯାଉ ବୋଲି, ଚେୟାର ଟେବୁଲ ଏବଂ ତା ସହିତ ଯେଉଁ ସବୁ ଇଲେକ୍ଟ୍ରୋନିକ୍ସ ଜିନିଷ ଅଛି ସେସବୁ ଜିନିଷକୁ ବର୍ତ୍ତମାନ ନିଲାମ କରିବା ପାଇଁ ବାହାର କରାଯାଉଛି। ତେଣୁ ଗୋଟେ ଠିକାଦାର କନ୍ଷ୍ଟ୍ରକ୍ସନ୍ କାମ କରୁଛି ଏବଂ ଗୋଟେ ଠିକାଦାରକୁ ମାତ୍ର 18 ଲକ୍ଷ ଟଙ୍କା ଦେବା ପାଇଁ କିଭଳି ଭାବରେ ସରକାରଙ୍କର ଖାମଖିଆଲି ମନୋଭାବ ରହୁଛି, ଯେଉଁଥିପାଇଁ ସରକାର ହାଇକୋର୍ଟ ଯାଉଛନ୍ତି, ସୁପ୍ରିମକୋର୍ଟ ଯାଉଛନ୍ତି, ସେଠି ହାରିବା ପରେ ମଧ୍ୟ ଖାମଖିଆଲି ମନୋଭାବ ଯୋଗୁଁ ଦେଇପାରୁନାହାନ୍ତି ପଇସା, ଏବଂ ତାପରେ କୋର୍ଟଙ୍କ ନିର୍ଦ୍ଦେଶ ପରେ ବର୍ତ୍ତମାନ ସରକାରୀ କାର୍ଯ୍ୟାଳୟର ଅବସ୍ଥା କିପରି ରହିଛି ଇଏ ହେଉଛି ତା'ର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ତେଣୁ 18 ଲକ୍ଷ ଟଙ୍କା ଦେଇ ନ ପାରିଲେ ବୋଲି ଆଜି ଏ ସ୍ଥିତି, ସରକାରୀ କାର୍ଯ୍ୟାଳୟର ଅସବାବପତ୍ର, କମ୍ପ୍ୟୁଟର ଟେବୁଲ ଚେୟାର ଠୁ ନେଇକି ପ୍ରିଣ୍ଟର ଏବଂ ଅନ୍ୟ ସବୁ ଇଲେକ୍ଟ୍ରୋନିକ୍ସ ମେସିନ ଯାହା ଅଛି ସବୁ ବର୍ତ୍ତମାନ ନିଲାମ ପାଇଁ ବାହାର କରୁଛନ୍ତି ଅଫିସର, ଆପଣ ଦେଖିପାରୁଥିବେ। ନିଶ୍ଚିତ ଭାବରେ ଇଏ ଭିଜୁଆଲ୍ରୁ ଆମେ ଦେଖିପାରୁଛୁ କିଭଳି ଭାବରେ ଗୋଟିଏ ସରକାରୀ କାର୍ଯ୍ୟାଳୟରେ ଥିବା ଆସବାବପତ୍ରଗୁଡ଼ିକ ନିଲାମ ପାଇଁ ବାହାର କରାଯାଉଛି ବର୍ତ୍ତମାନ ସମୟରେ। ଇଏ ସବୁଠାରୁ ଦୁର୍ଭାଗ୍ୟଜନକ କଥା ହୋଇପାରେ, ଏତେ ବର୍ଷ ଧରି ମାମଲା ଚାଲିଥିଲା କିନ୍ତୁ ସରକାରଙ୍କ ଖାମଖିଆଲିପଣ ପାଇଁ ବର୍ତ୍ତମାନ ସମୟରେ ଏକ ସରକାରୀ ଅଫିସରୁ ଏଭଳି ଭାବରେ ନିଲାମ କାର୍ଯ୍ୟ କରାଯାଉଛି। ଏତେ ଏତେ ଟଙ୍କା ଖର୍ଚ୍ଚ ହେଉଛି ରୋଶନ, କିନ୍ତୁ ମାତ୍ର 18 ଲକ୍ଷ ଟଙ୍କା ଜଣେ ଠିକାଦାରଙ୍କୁ ନ ଦେଇପାରିବାରୁ ବର୍ତ୍ତମାନ ଏଭଳି ଯାହା ଚିତ୍ର ସାମ୍ନାକୁ ଆସିଲାଣି। ଦେଖନ୍ତୁ, ବର୍ତ୍ତମାନ ଯାହା ଯେତିକି ସୂଚନା ରହିଛି ଯେ 18 ଲକ୍ଷ ଟଙ୍କା ସୁଝିବାର ତାଙ୍କୁ ଅର୍ଡର ଦିଆଯାଇଥିଲା, ଯେଉଁ 18 ଲକ୍ଷ ଟଙ୍କାକୁ ସେ ଦୀର୍ଘ ଦିନ ହେଲା ସୁଝି ନଥିଲେ। ତାପରେ ବର୍ତ୍ତମାନ ଇଏ ଚିତ୍ର ଆପଣ ଦେଖିପାରୁଥିବେ, ଆମ ସହିତ କୋର୍ଟ କର୍ମଚାରୀ ଅଛନ୍ତି, ଆମେ ତାଙ୍କଠୁ ଆଲୋଚନା କରିବା। ସାର୍, କୋର୍ଟଙ୍କ ଅର୍ଡର କେତେ ଜିନିଷ ଏଠୁ ଖାଲି କରିବା ପାଇଁ ରହିଛି? ଆକ୍ଚୁଆଲି ଆମର 18 ଲକ୍ଷ ଟଙ୍କା ପେମେଣ୍ଟ ବାକି ଅଛି, ତେଣୁ କୋର୍ଟଙ୍କ ଡିସିସନ ଯେ ତିନିଟା ରୁମ୍ରେ ଯେତେ ଯାହା ଜିନିଷ ଅଛି ଗୋଟେ ସିଜର ଲିଷ୍ଟ ହେଇଛି, ତାକୁ ସିଜ୍ କରି କୋର୍ଟ ପରିସରକୁ ଅଣାଯାଉ, ତାପରେ ନିଲାମ ପ୍ରକ୍ରିୟା କ'ଣ ଯାହା କୋର୍ଟ ଡିସିସନ ନେବେ। କୋର୍ଟ କ'ଣ ସ୍ପେସିଫିକାଲି କିଛି ଜିନିଷର ସିଜର ଲିଷ୍ଟ ଦେଇଛନ୍ତି ଏଇ ଜିନିଷକୁ ବାହାର କରି ତାକୁ ନିଲାମ? କୋର୍ଟ ତାଙ୍କର ଡିସିସନ ଦେଇଛନ୍ତି, ତାଙ୍କ ସାଙ୍ଗରେ ବି କୋର୍ଟର କିଛି ବରିଷ୍ଠ ଓକିଲ ଲୋକଙ୍କୁ ପଠାଇଛନ୍ତି, ସିଜର ଲିଷ୍ଟ ସେମାନେ ରଖିଛନ୍ତି ପାଖରେ, ସେହି ଅନୁସାରେ ସିଜ୍ କରାଯାଉଛି। କେତେଟା ରୁମ୍ ସାର୍ ଜିନିଷ ମଧ୍ୟ? 3ଟା ରୁମ୍ ଖାଲି କରାଯାଉଛି। କ'ଣ ଜିନିଷ ଖାଲି କରାଯାଉଛି? ଜିନିଷ ଆଜ୍ଞା, ତା ଦେହରେ କମ୍ପ୍ୟୁଟର ଅଛି, ଟେବୁଲ ଅଛି, ଚେୟାର ଅଛି, ଆଲମାରୀ ଅଛି, ଏସି ଅଛି। ଯଦି ଏତିକି ଟଙ୍କାରେ ଯୋଉ 18 ଲକ୍ଷ ଟଙ୍କା ରିକୋଭରି ନ ହୁଏ ତାପରେ ସାର୍ କ'ଣ ପୁଣି କରୁଛୁ? ଡେଫିନେଟଲି ଆମେ ଆମର ପଇସା ପାଇବା ପାଇଁ କୋର୍ଟଙ୍କ ଦ୍ୱାରସ୍ଥ ନିଶ୍ଚିତ ହେଇଛୁ, ମାନେ ଆମେ ପଇସା ପାଇବା ପର୍ଯ୍ୟନ୍ତ ଆମେ
अवहेला परिस्थिति वर्तमान राज्य में देखा मिली गोटे सरकारी कोठार निलाम कोठारे आसबावपत्र गुड़िक वर्तमान समय जबत कर 30 वर्ष ऊर्ध्वधरी मामला चली वर्तमान समय मामलार राय आसी कि भाव में 18 लाख टंका ठिकादार भरणा कर दिगरे सरकार कौन पदक्षेप आज पर्यंत ने जहाँफल एभली चित्र बहुत बहुत धन्यवाद रोशन आपणकर समस्त सूचना। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।